ସେଠି କିଏ ଜଣେ ଫଳ ବିକୁଛି। ଗୋଟେ ମିନିଟ ରହିଲା। ଫଳ କେତେ ଟଙ୍କା ଝିଅ? ସାର୍ ଫଳ କିଲୋ 80 ଟଙ୍କା। କିଲୋ 80 ଟଙ୍କା କହୁଛି? କେତେ ଟଙ୍କା ଫଳ କିଲୋ? ଦରକାର ନାହିଁ ଫଳ, ଚାଲ ଯିବା। ଅଧିକ ଟଙ୍କା କେଉଁଠି? ବଜାରରେ ତ ଫଳ କିଲୋ 100 ଟଙ୍କା। ବଜାର ଠାରୁ ଏତେ 20 ଟଙ୍କା କମ ରେ ବିକୁଛି। ହଉ ଟିକେ ରୁହ, ମୁଁ ତା ସାଙ୍ଗେ କଥା ହଉଛି। ହଉ ଯାଅ। ଝିଅ ଫଳ କିଲୋ 60 ଟଙ୍କା ଦବୁ ଯେ ଦେ, ନହେଲେ ନାହିଁ। ମ୍ୟାଡାମ ମୁଁ ତ ଫଳ କିଲୋ 60 ଟଙ୍କାରେ କିଣୁଛି। ଆପଣ 70 ଟଙ୍କାରେ କିଣି ନିଅନ୍ତୁ, ତାଠାରୁ ଆଉ କମ ମୁଁ ଦେଇପାରିବି ନାହିଁ। ଝିଅ ଠିକ ଦରଦାମ କହ, ମିଛ ଜମା କହନା। ଦେଖ ଇଏ ତ ଛୋଟ ଭାଇ ଭଳି ନା, ଏ ଭାଇ ପାଇଁ ଟିକେ ଶସ୍ତା କରିଦେ। ସତରେ ମୋ ଭାଇ ବହୁତ ଭଲ ମ୍ୟାଡାମ। ମୋ ଭଉଣୀକି ନମସ୍କାର କର। ନମସ୍କାର ଭଉଣୀ। ତମ ନାଁ କଣ? ମୋ ନାଁ ରାହୁଲ। ଫଳ ଖାଇବୁ? ହଁ। ଭାଇ ଫଳ ତଳେ ପଡିଗଲା। ଭାଇ ତୁ ମନ ଦୁଃଖ କରନା। ଭାଇ ମୁଁ ଆଉ ଗୋଟେ ଫଳ ଆଣୁଛି। ଭାଇ ନେ ଫଳ। ଫଳ ଟଙ୍କା ପାଇଁ ପଇସା ଦେବିନି। ଏ ତ ଭୁଲ ପାଇଁ ଫଳ ତଳେ ପଡି ନଷ୍ଟ ହେଲା। ମ୍ୟାଡାମ ସେ ଫଳ କଥା ଛାଡ, ଏ ଫଳ ପାଇଁ ମଧ୍ୟ ପଇସା ଦିଅନି। ମୁଁ ମୋ ଭାଇ ପାଇଁ ଦେଲି। ନାଇଁ ଝିଅ, ସେ 2ଟା ଫଳ ଟଙ୍କା ନେ। ନାଇଁ ନାଇଁ ସାର୍, ଝିଅ ଏ 2ଟି ଫଳ ପଇସା ରଖ, ନହେଲେ ତୋର ଲସ୍ ହେଇଯିବ। ସାର୍ ମା କୁହେ ନିଜ ସମ୍ପର୍କ ଲୋକ ପାଖରେ ଲାଭ କ୍ଷତି ଦେଖାଯାଏ ନାହିଁ। ଆପଣ ରାହୁଲକୁ ମୋ ଭାଇ ବୋଲି କହିଲେ ନା, ମତେ ବହୁତ ଖୁସି ଲାଗିଲା। ମୋର ବି ଗୋଟେ ଛୋଟ ଭାଇ ଥିଲା। ତୁମ ଭାଇରେ କଣ ହେଲା? ସେ 2 ବର୍ଷର ହୋଇଥିଲା, ତା ଦେହ ହଠାତ୍ ଖରାପ ହେଇଗଲା। ମା ତାକୁ ହସ୍ପିଟାଲ ନବା ବାଟରେ ଚାଲିଗଲା। ମତେ ମୋ ଭାଇ କଥା ବହୁତ ମନେ ପଡେ। ଏଇ ଗୋଟେ ବର୍ଷ ଭିତରେ ମୋ ବାପା ବି ମତେ ଛାଡି ଚାଲିଗଲେ। ଝିଅ ମନ ଦୁଃଖ କରନା, ତୁ ରାହୁଲକୁ ଛୋଟ ଭାଇ କଲୁ ନା, ମୁଁ ବି ତ ମା ଭଳି ହେଲି ନା। ଏ ଜିନିଷ ନେ, ଏ ଜିନିଷ ନେବାକୁ ମନା କରିପାରିବିନି। ତୁ ଯେତେବେଳେ ପାଉଁଜି ପିନ୍ଧିବୁ, ତୁ ଆମ କଥା ମନେ ପକେଇବୁ, ଠିକ ଅଛି? ରଖିଦେ ଝିଅ, ଆମେ ଯାଉଛୁ। କଣ ହେଲା? କିଛି ନାହିଁ। ଏ ଜୀବନଟା କେତେ ଦୁଃଖ। ସେ ଝିଅ ଉପରେ ଫଳ ପାଇଁ 10-20 ଟଙ୍କା ପାଇଁ ବାର୍ଗେନିଂ କଲ। ଆଜି ତମ ଝିଅ ପାଇଁ 3000 ଟଙ୍କା ପାଉଁଜି ସେ ଝିଅକୁ ଦେଇଥିଲ। ମୁଁ ବହୁତ ଖୁସି। କଣ? ସେ ଝିଅଟି କଣ କହିଲା? ନିଜ ସମ୍ପର୍କ ଲୋକ ପାଖରେ ଲାଭ କ୍ଷତି ଦେଖନ୍ତି ନାହିଁ। କଣ ହେଲା? ଟିକେ ରୁହ, ମୁଁ ଟିକେ ଆସୁଛି। ହ୍ୟାଲୋ ଭାଇ, ମୁଁ ବିନୋଦ କହୁଛି। ସେ ବଡ ଦୋକାନଟା ତୁମେ ନେଇଯାଅ, ମୁଁ ସେ ଛୋଟ ଦୋକାନ ନେବି। ସେ ଯୋଉ ବଡ ଜମିଟା ଅଛି ତାକୁ ବି ତୁମେ ନେଇଯାଅ, ମୁଁ ସେ ଛୋଟ ଜମିରେ ଚଳିଯିବି। ହ୍ୟାଲୋ ଭାଇ, ତୋର ବଡ କ୍ଷତି ହେଇଯିବ। ସାନ ଭାଇ, ହ୍ୟାଲୋ ଭାଇ, ନିଜ ସମ୍ପର୍କ ଲୋକ ପାଖରେ ଲାଭ କ୍ଷତି ଦେଖାଯାଏ ନାହିଁ। କଣ ହେଲା ଭାଇ? କାନ୍ଦୁଛୁ କି ଭାଇ? ସୁର ନୁହ, ତୁ ଜଲ୍ଦି କାମ ସାରି ଘରକୁ ଆସ। ମୁଁ ତତେ ଛାତିରେ ଲଗେଇ ବର୍ଷରେ ଭୋଗୁଥିବା କଷ୍ଟକୁ ମୁଁ ଦୂର କରିବି। ମୋ ଭାଇ ତୁ ଜଲ୍ଦି ଘରକୁ ଆ।